ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ପିଣ୍ଟୁ ସାଇରା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା, ଚାଲିଗଲୁ ଆମେ ମା, ଛୁଆ, ବାପା ତିନି ଜଣ ବାଇକ୍ରେ। ତ କୁଆଡ଼େ ଯାଉଛୁ ନା, ଯାଉଛୁ ଟିକେ ବାଙ୍ଗିରିପୋଷି ଘାଟି, ଯିଏକି ମା ଦ୍ୱାରଶୁଣୀକୁ ଦର୍ଶନ କରିବା ପାଇଁ। ବହୁତ ଦିନରୁ ଇଚ୍ଛା ହେଲାଣି ଦର୍ଶନ କରିବି। ତ ମୁଁ ଆଙ୍କୁ କହିଲି, ଚାଲ, ରବିବାରଟା ଅଛି ଯଦି, ଚାଲ ଦ୍ୱାରଶୁଣୀକି ଦର୍ଶନ କରିକି ଆସିବା। ସେଠୁ ଆସୁ ଆସୁ ରାସ୍ତାରେ ଟିକେ କ'ଣ ହେଲା ନା, ଶୋଷ କଲା। ଯେହେତୁ ଘରୁ କିଛି ଖାଇକି ଆସିନଥିଲୁ ପୂଜା କରିବୁ, ତ ସେଥିପାଇଁ ଟିକେ ରାସ୍ତାରେ ରହିକି ଟିକେ ଥଣ୍ଡା ପିଇଦେଲୁ। ଝିଅ ତା'ର ଘରୁ ବିସ୍କୁଟ୍ ନେଇକି ଆସିଲେ, ସେ ଖାଇଲା। ଖାଇସାରିଲା ପରେ ପୁଣି ଚାଲିଗଲୁ ଆମର ଲକ୍ଷ୍ୟସ୍ଥଳରେ। ସେଠୁ ଲକ୍ଷ୍ୟସ୍ଥଳ ପହଞ୍ଚୁ ପହଞ୍ଚୁ ଆମେ ଆସିକି ପହଞ୍ଚିଗଲୁ କେଉଁଠି? ଦେଖନ୍ତୁ, ଘାଟି ପାଖରେ, ଘାଟି ପାଖାପାଖି। ଘାଟି ଏପର୍ଯ୍ୟନ୍ତ ପହଞ୍ଚିନି, କିନ୍ତୁ ଘାଟି ଆରମ୍ଭ ହେଲାଣି। ତ ଏଠି ଦେଖନ୍ତୁ, ଘାଟି ଆରମ୍ଭ ହେଲାଣି, ଘାଟି ରାସ୍ତା ବି ତିଆରି ହେଉଛି। ଏଠି ଦେଖନ୍ତୁ, ପଥର ଗୁଡ଼ା କେମିତି ସବୁ ଛୋଟ ଛୋଟ ଟୁକୁରା ହେଇଛି, ପଥର ବ୍ଲାଷ୍ଟିଂ ହେଇଥିଲା। ତ ଏଠି ଯେହେତୁ ରାସ୍ତା ବହୁତ ଜାର୍କିଂ ହେଉଛି, ବହୁତ ଆକ୍ସିଡେଣ୍ଟ ହେଉଛି, ତ ସେଥିପାଇଁ ଏଠି କ'ଣ ହେଉଛି ନା, ରାସ୍ତାର ତିଆରି ଚାଲିଛି, ଦୁଇପଟ ସାଇଡ଼୍ରେ ତିଆରି ଚାଲିଛି। ତ ଏଠି ଆହୁରି ବି ବହୁତ କାମ ବାକି ଅଛି। ତ ଏଠି ଆମେ ଏତେ ଦିନ ପରେ ଆସିଲୁ ଜାଣିକି ବାଙ୍ଗିରିପୋଷି ଘାଟି, କାରଣ କାମ ବି କିଛି ନାହିଁ। ତ ଆଜି ଯେହେତୁ ମନ ହେଲା ମାଆଙ୍କୁ ଦର୍ଶନ କରିବା ପାଇଁ, ଚାଲି ଆସିଲୁ। ତ ଠାକୁରଙ୍କର ବିନା ଡୋରି ନ ଲାଗିଲେ ତ ଆମେ ଯାଇପାରିବାନି। ତ ଏଠି ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ କେମିତି ଟ୍ରକ୍ କେମିତି ଚାଲିଛି। ଯେତେବେଳେ ବି ଆପଣମାନେ ଯାଉଛନ୍ତି ଘାଟି ରାସ୍ତାରେ, ତ ଆପଣମାନେ ଟିକେ ନିଜେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ପଛରେ ବେଶୀ ଯାଆନ୍ତୁ ନାହିଁ, ଟିକେ ଦୂରେଇକି ରୁହନ୍ତୁ। ଏଠି ଦେଖନ୍ତୁ, ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ଏଠି ଆମେ ଗାଡ଼ିକୁ ସାଇଡ଼୍ କରିଦେଲୁ। କରିସାରିକି ଯାଇକି ଗୋଡ଼ ହାତ ଧୁଆଧୁଇ କରିସାରିଲା ପରେ ଆମେ ଯିବୁ ଏବେ ମନ୍ଦିର ପୂଜା କରିବା ପାଇଁ। ତ ଏଠି ଆମେ ସେ ଦେଖୁଛନ୍ତି, ତ ଗାଡ଼ିଟା ଯେହେତୁ ରଖିଲେ, ଠିକ୍ ଜାଗା ରହିଛି କି ନାହିଁ। ତ ପୂଜା ପୂଜି ସାରିଲା ପରେ ତ ଏଠି ଆମେ ଆସିଛୁ କ'ଣ କରିବା ପାଇଁ ନା, ଏଠି କିଛି ମାନସିକ ଯଦି ଥାଏ ତ ଆପଣମାନେ ଏଠି ବାନ୍ଧି ପାରିବେ। ତ ଏଠି ଆମେ ବାନ୍ଧାବାନ୍ଧି କରିଦେଲୁ। ତାପରେ ସେ ପାଖରେ ବିକ୍ରି ହେଉଥିଲା କ'ଣ, ସେଠି ବିଶେଷ କିଛି ଦୋକାନ ନାହିଁ। ସେଠି କ'ଣ ହେଉଛି ନା, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସେଠି ଗୋଟେ ଦୋକାନ ବସିଛି, ଯାହାକି ବିଭିନ୍ନ ପ୍ରକାର, ଯେମିତିକି ହେଲା ଝୁଣା, ଜଙ୍ଗଲଜାତ ଦ୍ରବ୍ୟ ସବୁ ମିଳେ। ଝୁଣା ମିଳୁଛି, ଆଉ ବହୁତ ପ୍ରକାର ଆଚାର ମିଳୁଛି, ସ୍କ୍ୱାସ୍ ମିଳୁଛି, ବହୁତ ପ୍ରକାର ଜୁସ୍ ମିଳୁଛି, ବିଭିନ୍ନ ଭେରାଇଟିର ରହୁଛି, ଅମଲାର ରହୁଛି, ଅରେଞ୍ଜର ରହୁଛି, ଏମିତି ସବୁ ରହୁଛି। ଆଉ ଏଠି ଦେଖନ୍ତୁ, ମାଣ୍ଡିଆ ଛତୁଆ ମଧ୍ୟ ସେଠି ମିଳୁଛି, ପାଳୁଅ ମଧ୍ୟ ମିଳୁଛି, ଆଉ ବିଭିନ୍ନ ପ୍ରକାର କି ଗୁଣ୍ଡ ସବୁ, ଯେଉଁଟାକି ତା ନାମ ବି ଲେଖା ହେଇଛି ସେଠି। ଯାହା ବି ଆମ ଦରକାର ଆଭେଲେବୁଲ୍ ଅଛି, ତ ଏଠି ରହୁଛି। ଯଦି ଆପଣମାନେ ଯାଉଛନ୍ତି ଘାଟି, ତ ନିଶ୍ଚୟ ଏଠି ନେଇକି ଯାଆନ୍ତୁ, ଯେଉଁଟାକି ଆପଣ ପିଓରିଟି ପାଇବେ, ଅରିଜିନାଲ୍ ପାଇବେ, ଡୁପ୍ଲିକେଟ୍ ନାହିଁ। ଏଠି ବହୁତ ଲୋକ ନେଉଛନ୍ତି ଜୁସ୍, ତ ବହୁତ। ଆମେ ବି ଗୋଟେ ଜୁସ୍ କିଣିଲୁ, ଯେଉଁଟାକି ଲେମନ୍ ଆଉ ଜିଞ୍ଜର ମିଶା ଜୁସ୍ଟା ଥିଲା, ଯେଉଁଟାକି ଆମେ କିଣିଲୁ। ଟେଷ୍ଟଟା ବି ବହୁତ ଭଲ ଥିଲା। ଏଇ ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି, ଲେମ୍ବୁ ଆଉ ଅଦାର କମ୍ବିନେସନ୍ ଏଇଟା ହେଇଛି, ଯେଉଁଟାକି ଲିଟରଟା 60 ଟଙ୍କା ନେଲା। ଆଉ ଗୋଟେ ବି ସ୍କ୍ୱାସ୍ ଆମେ ଆଣିଥିଲୁ, ଯେଉଁଟାକି ଆମ୍ଲାର ଆଣିଥିଲୁ, ସେଇଟା ଟିକେ ଲିଟର ପଡ଼ିଲା 80 ଟଙ୍କା। ଆଉ ଏଠି ତ ଯେହେତୁ ଆମେ ଘରୁ ଖାଇକି ଆସିନଥିଲୁ, ତ ମୁଁ ଏଠି ଘରୁ ବନେଇକି ପରଟା ଆଉ ଆଳୁ ଭଜା ନେଇ ଆସିଥିଲି। ମୋର ପୂଜା ସାରିଲା ପରେ ସେଠି ଖାଇଦେବା। ସେଠି ତ କିଛି ବିଶେଷ ଦୋକାନ ନାହିଁ, ମିଳିବନି। ଆଉ ତାପରେ ବି ଘାଟି ପରେ ବି ମିଳିବନି, ବହୁତ ବାଟ ରହିଯିବ। ଏତେ ସମୟ ରହିପାରିବେନି ଭୋକରେ, କାରଣ ଯେହେତୁ ତାଙ୍କୁ ଡାଇବେଟିସ୍ ଅଛି, ସେ ସେତେ ସମୟ ଭୋକରେ ରହିପାରିବେନି। ତ ଏଠି ଆମେ କ'ଣ କଲୁ, ତ ପଳେଇ ଆସିଛୁ। ପଳେଇ ଆସି ସେଠିକି ଆମେ ଟିକେ ଖାଇଦେଲୁ। ଖାଇସାରିଲା ପରେ ତ ସିଏ ବି ଟିକେ ଜୁସ୍ ପିଇଦେଲେ। ଜୁସ୍ଟା କି ଏତେ ବହୁତ ସୁନ୍ଦର ଟେଷ୍ଟ, ବହୁତ ଗଜବ ଥିଲା। ଯେଉଁଟା ଯେବେ ବି ଆପଣ ଆସୁଛନ୍ତି ମୟୂରଭଞ୍ଜର ବାଙ୍ଗିରିପୋଷି ଘାଟି ଆସୁଛନ୍ତି, ସେ ଘାଟି ମାଆଙ୍କୁ ନିଶ୍ଚୟ ଦର୍ଶନ କରନ୍ତୁ, ଆଉ ମା' ନିଶ୍ଚୟ ଆପଣମାନଙ୍କ ଦୁଃଖ ଶୁଣିବେ। ତ ଦର୍ଶନ କରିସାରିଲା ପରେ ସେଠି ପାଖରେ ଯେଉଁ ମିଳୁଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ତ ଆପଣ ସେଠି ନିଶ୍ଚୟ କିଣନ୍ତୁ। ଏଠି ଖାଇତେ ଆମେ ଖାଉଥିଲୁ, ତ ମୁଁ ଗୋଟେ ସାଇଡ଼୍ ଅଇଁଠା କରିନଥିଲି, ଗୋଟେ ସାଇଡ଼୍ କରିକି ଗୋଟେ ପରଟା ରଖିଥିଲି। ମୁଁ ମାଙ୍କଡ଼ମାନେ ଆସିଲେ ତାକୁ ଦେବା। ତ ମାଙ୍କଡ଼ମାନେ ଯେହେତୁ ଆସିଥିଲେ, ତାକୁ ଦେଇ ଦେଇଥିଲି। ତାପରେ ଆମେ ପୂଜା ସାରିକି ଆମେ ପଳେଇ ଆସିଥିଲୁ। ତ ବହୁତ ଖରା ଯେହେତୁ ହେଲା, ମୁଁ ଅଧା ରାସ୍ତାରେ ଟିକେ ରହିକି, ଦେଖନ୍ତୁ, ଏଠି ନଦୀ ଦେଖିଥିଲୁ, ଡ୍ୟାମ୍ଟେ ଦେଖି ସାରିକି ରହିଲି। ଜୟ ଜଗନ୍ନାଥ।